ନମସ୍କାର ବନ୍ଧୁଗଣ, ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ମୋ ଚ୍ୟାନେଲର ସମସ୍ତ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ମାତ୍ର ନିଜର ଜୀବନକାଳ ମଧ୍ୟରେ ମୋହନଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀ ଭାବରେ ପରିଚିତ ଥିଲେ। ଅହିଂସା ଏବଂ ସତ୍ୟାଗ୍ରହର ପୂଜାରୀ ଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀ। ପରାଧୀନ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ପୁରୋଧା ରହିଥିଲେ। ତାଙ୍କୁ ଆଦରରେ ଜାତିର ପିତା ବା ବାପୁଜୀ ବୋଲି କୁହାଯାଏ। ଆଜିର ଦିନରେ ତାଙ୍କୁ ଆମର ଭାବପୂର୍ଣ୍ଣ ବା ଭକ୍ତିପୂର୍ଣ୍ଣ ଶ୍ରଦ୍ଧେୟ ଶ୍ରଦ୍ଧାଞ୍ଜଳି।